못지었나? 엄마, 그런 것도 지리 말이잖아. 괜찮아. 그 호주, 쩐나? 그저 두개 말이야. 엄마, 저리 지어지래. 그 말은 잘했죠? 그 호주, 누가 sakali. sakali. Ayo bapak. sakali bapak nanti kemana দেখুছি মুখ 쩐나? আজ এতে বড় হয়ে যাচ্ছে যে খালি বাবা এটা 쩐나? তোকে মুখে কথা কইছি তুই কুয়াড়ে যাইছিস এতে সময় হল না তোমার কথা কিছু মনে পড়ুনি ବାପର କଣ ଭୁଲି ଅଛନ୍ତି ମା ତମର ଏଇ ଏକୋଇର ପଳା ଯାଇଥିଲା ତା ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ବାବା ମା ଖେଳିବା ଯାଇଛନ୍ତି ଯେ ହେଲେ ତୁ କିଛି ବି ଜାଣି ନାହୁଁ ତୋ ମା କେମିତି ତୋ ବିନା ବଞ୍ଚିପାରେ ମା ଆପଣ କଣ ଭାବିପାରୁନାହାନ୍ତି ମା ମା ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କ ସାଥିରେ ଖେଳୁଥାଏ ନା ଆଉ ଯେତେବେଳେ ତମ କଥା ମନେ ପଡ଼ିଯାଏ ସେତେବେଳେ ମୁଁ ଖେଳିବା ଛାଡ଼ି ଦେଇକି ଦୌଡ଼ି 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 ତମରି ପାଖକୁ ଚାଲି ଆସେ ଜାଣିଛ ନା ବାପା ମା ମୁଁ ଜାଣିଛି ସବୁ ଜାଣିଛି ଆଉ କଣ ଜାଣିଛ ମା କଣ ବାବା ଆଉ ଗୋଟେ ମୋର କଥା ଗୋଟେ ମନେ ପଡ଼ିଗଲା କି କଥା ଆଉ ସେଇ କଥା କହିବା ପାଇଁ ମୁଁ ତମରି ପାଖକୁ ନାଇ ଆସିଛି ଏ ଚନ୍ଦନ ମା ତୁ ସେ କଥା ତୋ ମାକୁ କହିବୁନି କହିବି ମା ନିଶ୍ଚୟ କହିବି ତମକୁ କହିବିନି ତ ଆଉ କାହାକୁ କହିବି ଏ ଦୁନିଆରେ ବାକି ଅଛି ମୋର ମା ତୁ କେମିତି କହନା ରେ ମା ମୁଁ ଅଛି ତୁ ତୋ ମା ଅଛି ମା ହେଲେ ମା ଏ ଦୁନିଆରେ ସମସ୍ତଙ୍କର ବାପା ଅଛନ୍ତି ସମସ୍ତେ ତାଙ୍କ ବାପାଙ୍କର ଆଦର ପାଇ ପ୍ରେମ ପାଇ ବଢୁଛନ୍ତି ହେଲେ ମା ପିଲାଟି ଦିନରୁ ମୁଁ ମୋ ବାପାଙ୍କ ଆଦର ପାଇ ତମେ ହିଁ ଦେଇଛ ମୋ ବାପାଙ୍କ ଆଦର ଆଉ ତମଠୁ ହିଁ ପାଇଛି ମୋ ମାର ସ୍ନେହ ଏ ଚନ୍ଦନ ମା ତୁ ସେ କଥା ମନେ ପକାନି ରେ ବାପା ମା ତୁ ସେ କଥାକୁ ମନେ ପକାନି ଛାଡ଼ ମା ସେ କଥା ଶୁଣ ଆଜି ମୁଁ ତମକୁ ଗୋଟେ ବହୁତ ବଢିଆ କଥା କହିବା ପାଇଁ ଆସିଛି ମା ବଢିଆ କଥା ହଁ ମା କି କଥା ତମେ ଶୁଣିଲେ ନା ଖୁସିରେ ନାଚି ଉଠିବ ସତରେ କହୁନ ସତରେ ମା ଏ ଚନ୍ଦନ ମା କି କଥା କହିବୁନି କହିବି ମା ନିଶ୍ଚୟ କହିବି କହିବା ପାଇଁ ତ ତମରି ପାଖକୁ ମୁଁ ଦୌଡ଼ି ସତରେ ହଁ ମା ମା ବାବା ଶୁଣିବ ନା ମୋ ସେ ହଁ ହେଲେ ମା ସେଇ କଥାଟା କହିବା ଆଗରୁ କଣ ଗୋଟେ ସର୍ତ୍ତ ଅଛି ମା ଏ ଚନ୍ଦନ ମା କି କଥା କହିବୁ ତୋ ମା କଥା ତୁ ସତରେ କାମ କରୁଛୁ ହଁ ମା ମା ମୁଁ ନା ଗତ ରାତିରେ ଗୋଟିଏ ତୁ ଗୋଟିଏ କଣ ମୁଁ ଗୋଟେ ସ୍ୱପ୍ନ ଦେଖିଛି ମା ଏ ଚନ୍ଦନ ମା ମୁଁ କହୁଛି ପରା ସେ ସ୍ୱପ୍ନର କଥା ତୁ ତୋ ମାକୁ କହିବୁନି ମୁଁ ନିଶ୍ଚୟ କହିବି ମା ସେ ସ୍ୱପ୍ନର କଥା ନିଶ୍ଚୟ କହିବି କିନ୍ତୁ ମା ଗୋଟେ ସର୍ତ୍ତରେ ଏ ବାବା ମା ମୁଁ ଜାଣିଛି ତୋ ଏଡ଼େ ବଡ଼ କଥା ଜାଣିନୁ ଆରେ ସର୍ତ୍ତ କଣ ତତେ ଦରକାର କଣ କରିଛି ନା କିଛି ଦେଇନି ଆଉ କଣ ତୁ କରୁଛୁ ତୁ ପାଖରେ କଣ ନା ମା ଏଇଟା କୋଉ ଛୋଟିଆ ମୋଟିଆ କଥା ନୁହେଁ ସେଇ କଥା କହିବା ପାଇଁ ହେଲେ ମୁଁ ସପନରେ ଯୋଉ ଜିନିଷଟା ଦେଖିଛି ହଁ ମା ସେଇ ଜିନିଷଟା ଆଣିକି ମତେ ଦବାକୁ ପଡିବ